ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମୁଁ ସକାଳୁ ସକାଳୁ ଉଠି ଟିକେ ମୋବାଇଲ ଦେଖି, ଟିକେ ଷ୍ଟାଇଲ୍ ମାରି, ଟିକେ ଭିଡ଼ିଓ କରିଦେଲି। ତ ମା ମୋତେ ଦେଖି କହିଲା, "ହଁ ହଁ, ସକାଳୁ ସକାଳୁ ଉଠି ମୋବାଇଲ କେଞ୍ଚି।" ତ ତାଙ୍କ କଥା ଶୁଣି ମୁଁ ସେଇଠୁ ଆଉ ଟିକେ ଷ୍ଟାଇଲ୍ ମାରି, ଟିକେ ବାପା ଖାଇବା ଖାଉଥିଲେ, ମୁଁ ତାଙ୍କ ଭିଡ଼ିଓଟିକୁ ଟିକେ କରିଦେଲି। ତାପରେ ସେଇଠୁ ମା କହିଲେ, "ହଁ, ହଉ ହଉ, ସେତିକି ଥାଉ, ମୋବାଇଲ କେଞ୍ଚିବା ସେତିକି ଥାଉ, ଯାଅ ବାହାରକୁ ଯାଅ, ପରିବା ନେଇକି ଆସିବ।" ତ ମୁଁ ସେଇଠୁ ବାହାର ଭିଉକୁ ଦେଖି ଭାରି ଖୁସି ହେଇଗଲି। ମନେ ମନେ ଭାରି ଟିକେ ଖୁସି ହେଇଗଲା ପରେ ଦେଖିଲି, ମୋ ମାଗି ଆଣିଥିବା ଚପଲଟିକୁ ଗୋଡ଼ରେ ପୂରେଇ କଥା। ହଉ ହଉ, ଅଭିନନ୍ଦନ। ଚାଲ। ଆଚ୍ଛା, କିଏ ଆଉ ଗାଁ, କୋଉ ଗାଁ ଆଇଛ? କେତେ ଜଣ? ମା ମୋ ହାତକୁ ବ୍ୟାଗଟା ଦେଇ କହିଲେ, "ଯା ଯା, ଜଲ୍ଦି ଯା, ପରିବା ନେଇକି ଆସିବୁ, ନହେଲେ ସବୁ ପରିବା ସରିଯିବ।" ତ ମୁଁ ସେଇଠୁ ବାହାରିଲି ପରିବା ପାଇଁ। अच्छा, ठीक है। ପରେ ମୁଁ ଯାଇ ପହଞ୍ଚିଲି ଗୋଟିଏ ନଳିତଗିରି ଗୁମ୍ଫା ତଳେ। ତ ନଳିତଗିରି ଗୁମ୍ଫା ତଳେ ଦେଖିଲି କି ବହୁତ ସାରା ପରିବା ବାଲା ସବୁ ମାଗଣାରେ ପରିବା ମୋତେ ଯାଚୁଛନ୍ତି। ମୁଁ କହିଲି, "ନାଇଁ ଭାଇ, ମୁଁ ପଇସା ଦେଇକି ନେବି, ମୁଁ ସେମିତି ନେବିନି, ମୋ ବୋଉ ମାରିବ।" ତ ସେଇଠୁ ଟିକେ ଆଗକୁ ଗଲା ପରେ ମୁଁ ଦେଖିଲି ଗୋଟେ ଫଳବାଲା ବହୁତ ସାରା ତଟକା ତଟକା ଫଳ ରଖିଛି ଆଉ ସମସ୍ତଙ୍କୁ ଡାକିକି କହୁଛି, "ନେଇଯାଅ ଭାଇ, ନେଇଯାଅ, ତଟକା ତଟକା ଆମ୍ବ ନେଇଯା, ତଟକା ତଟକା ଆମ୍ବ ନେଇଯା।" ମୁଁ କହିଲି, "ନା।" ତ ତାପରେ ମୁଁ ଯାଇ ପହଞ୍ଚିଲି ଗୋଟେ ପରିବା ବାଲା ପାଖରେ। ତ ପରିବା ବାଲାଙ୍କ ପାଖରେ ଦେଖିଲି ବହୁତ ସାରା ବଢ଼ିଆ ତଟକା ତଟକା ସବୁ ପରିବା ରଖିଛି। ତ ମୁଁ ଯାଇକି ମୋ ବ୍ୟାଗରେ ସବୁ ପରିବାରୁ କିଲେ କିଲେ, 2 କିଲୋ ଲେଖା ଭର୍ତ୍ତି କରିଦେଲି। ଭର୍ତ୍ତି କରିସାରିବା ପରେ ପରିବା ବାଲାକୁ ପଚାରିଲି, "ଭାଇ, ଆଉ କେତେ ଟଙ୍କା ହେଲା କୁହ।" ପରିବା ବାଲା ମୋତେ କହିଲା, "ତମର 200 ଟଙ୍କା ହେଲା।" ତ ମୁଁ ତାପରେ ପକେଟ ଉଣ୍ଡାଳିଲା ବେଳେ ଦେଖିଲା ବେଳକୁ ପଇସା ନାହିଁ। ତାପରେ ମୁଁ ତାଙ୍କ ତାଙ୍କ କଥା ଶୁଣି ସେଇଠୁ ନିଜ ବ୍ୟାଗ୍ ଧରି ତାପରେ ବାହାରକୁ ଧାଇଁଲି। ତ ଧାଇଁ ତ ସେଠୁ ଆସିଲା ପରେ ଦେଖିଲି ମୋମୋ ବାଲା ପାଖରେ ବହୁତ ଭିଡ଼ ଲାଗିଛି। ମୋମୋ ବାଲାକୁ କିଛି ମୋମୋ ମାଗିଲି। ମୁଁ କହିଲି, "10 ଟଙ୍କାର ମୋମୋ ଦିଅ।" ମୋମୋ ବାଲା ମୋତେ କହିଲା, "10 ଟଙ୍କାର ମୋମୋ? ପଳା ଏଠୁ ଜଲ୍ଦି।" ତ ମୋମୋ ବାଲା ମୋମୋ ନ ଦେବାରୁ ମୋ ମୁହଁଟାକୁ ଶୁଖିଗଲା। ତ ମୁଁ ସେଇଠୁ ପଳେଇ ଆସିଲି। ରହୁଛି, ଜୟ ଜଗନ୍ନାଥ।